ମାରିଛି ବସୁଧା ଯୋଜନା। ଡମ୍ବଡିହ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ଝରଣା ଜଳ। ପାହାଡ଼ ଶିଖରରେ ଗାଁ, କିନ୍ତୁ ଅପହଞ୍ଚ ଇଲାକା ନୁହେଁ। ପାହାଡ଼ ତଳେ ବସୁଧା ଯୋଜନାରେ ନିର୍ମାଣ ହୋଇଛି ପାଣି ଟାଙ୍କି, ହେଲେ ପାହାଡ଼ ଉପରକୁ ଉଠିପାରୁନି ରାଜ୍ୟ ସରକାରଙ୍କ ଜଳ ଯୋଗାଣ ବିଭାଗ। ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ଚହଲା ପାଣି। ପାଣି ପାଇଁ ପରିତ୍ୟକ୍ତ ଚହଲା ନିକଟରେ ଲୋକଙ୍କ ଭିଡ଼। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଚହଲା ଉପରେ ଠିଆ ହୋଇ ବାଲ୍ଟି ସାହାଯ୍ୟରେ ପାଣି ସଂଗ୍ରହ କରୁଛନ୍ତି ଲୋକେ, ତ ଆଉ କିଏ ତା ନିକଟରେ ଥିବା ଚୁଆଁର ପାଣି ଛାଣି ସଂଗ୍ରହ କରୁଛନ୍ତି। ଏଭଳି ଅସ୍ୱଚ୍ଛ ପରିବେଶ ମଧ୍ୟରୁ ପିଇବା ପାଣି ପାଇଁ ପାଣି ସଂଗ୍ରହ କରୁଛନ୍ତି ଲୋକେ। କାହା ହାତରେ ବାଲ୍ଟି, ତ ଆଉ କିଏ ପାଣି ଭାର କରି ନେଉଛି। କିଏ କୋମଳମତୀ ଶିଶୁକୁ କାନ୍ଧରେ କାନ୍ଧେଇଛି, ତ କିଏ ଶିଶୁକୁ କାଖେଇ ଲମ୍ବା ଧାଡ଼ିରେ ପାଣି ନେଇଯାଉଛନ୍ତି। ଗାଁଠାରୁ ପ୍ରାୟ 1.5 କିଲୋମିଟର ଦୂର ପାହାଡ଼ ତଳକୁ ଯାଇ ପାଣି ପାଇଁ ଏଭଳି ସଂଘର୍ଷ କରୁଛନ୍ତି ଦୈନନ୍ଦିନ। ଆଉ ଏହି ଦୂଷିତ ଝରଣା ଜଳ ହିଁ ଏମାନଙ୍କ ଜୀବନ। ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଓବାରସିଂ ପଞ୍ଚାୟତ ଡମଟିହ ଉପର ସାହିର। ଗାଁଠାରୁ 0.5 କିଲୋମିଟର ଦୂର ପାହାଡ଼ ତଳେ ଗୋଟିଏ ନଳକୂପ ଅଛି, ହେଲେ ତା ବି ଅଚଳ। ଫଳରେ ଗାଁର 300 ଉର୍ଦ୍ଧ୍ୱ ଆଦିବାସୀ ଲୋକେ ଦୀର୍ଘ ବର୍ଷ ହେବ ଏମିତି ଜଳକଷ୍ଟ ଭୋଗୁଛନ୍ତି। କ'ଣ କରିବାର ସାର୍, ପାଣି ତ ମିଳୁନି, ଆଉ ଆଉ ଏତେ ଦୂର ଯାଉଛୁ ଆକା ପାଣି ଗାଁରେ ନଥିବାକୁ, ଆଉ ବେଶୀ ଦୂର ହେଉଛି ଯାଉଛୁ, 16 କିଲୋମିଟର ଯାଉଛୁ, କ'ଣ କରିବା। କୁଡ଼ିଆ ହେଲେ ପିଇବା, ଭଲ ହେଲେ ପିଇବା, କାହା କିଛି କରିବା, ପାଣି ନ ପିଇଲେ ତ ବଞ୍ଚିପାରିବା ନାହିଁ ସାର୍। ତମ ଗାଁ? ହଁ ସାର୍, ନଳକ ଦୁଇ ତିନିଟା ହେଇଥିଲା ସାର୍, ଯେ ସେଇଠି ବି ପାଣି ଅଣ୍ଟଉ ନାହିଁ, ଆଉ ବାଧିକି ଯାଉଛୁ ଗାଁକୁ। ମୁଁ ତ ଦୀର୍ଘ 6-7 ବର୍ଷ ହେଇଗଲା, ପଞ୍ଚାୟତ କିଛି ଲିଙ୍କ୍ ଅଛି, ତଥାପି ମୁଁ ଗୋଟେ ମେଟ୍ ଅଛି, ହେଲେ ବି ମୁଁ ଦୁଃଖର କହିବାକୁ ଗଲେ ଆମର ଡମ୍ବଡିହ ଅନେକ ପ୍ରକାର ମୁଁ ପଞ୍ଚାୟତକୁ ଅଭିଯୋଗ କରେ ପାଣି ସମସ୍ୟା ନେଇକି, ଆଉ ଜିଆରଏସ୍ ବି କହେ, ଆଉ ଆମର ବିଏଲ୍ ଡବଲ୍ ବି କହେ, ଆଉ ସରପଞ୍ଚ ଆମର ବିଡ଼ିଓ, ତଥାପି କଥା ଆମେ ଗ୍ରହଣ କରୁନା ସାର୍। ଗାଁର ପାନୀୟ ଜଳ ସମସ୍ୟା ଦୂର କରିବାକୁ କିଛି ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯିବା ସହ କିଛି ଘର ସମ୍ମୁଖରେ ପାଇପ୍ ମଧ୍ୟ ବିଛା ଯାଇଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଅନେକ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଭାଙ୍ଗି ରୁଚିଗଲାଣି, ଫଳରେ ବର୍ଷ ବର୍ଷ ଧରି ପାଣି ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜଳ ଯୋଗାଣ ଓ ପରିମଳ ବିଭାଗ ସହକାରୀ ଯନ୍ତ୍ରୀ। ସାର୍, ଆମ ଉପର ଡମଟିହ ଗ୍ରାମରେ ସାର୍ ଆଜି ପର୍ଯ୍ୟନ୍ତ କାହିଁ ଜଳ ଯୋଗାଣ କିଛି ହେଇପାରୁନି ସାର୍, ଆଉ ଯାହାଦ୍ୱାରା କି ଆମର ଏଠି ଗ୍ରାମବାସୀ ମାନେ ଆମ ଗାଁରେ ମହିଳାମାନେ ପ୍ରାୟ 1.5 କିଲୋମିଟର ଦୂର ଯାଇକି ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି ସାର୍, ଆଉ ଶୀତ ବର୍ଷା ଖରା ଖାତିର ନ କରି ସାର୍ ବାଧ୍ୟ ହେଇକି ଆଉ ସେମିତି ଆଣିବାକୁ ପଡ଼ୁଛି। ଆଉ ଆଜି ପର୍ଯ୍ୟନ୍ତ ବହୁତ କିଛି ଆମେ ଦାବି ବି କରିଛୁ, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇପାରିନି ସାର୍। ଆମେ ତ ତଳରୁ ଉଠିବ ନାହିଁ ପାଣି, ସେ ଉପରେ ସାହି ରଖିଲେ ଟାଙ୍କିଟା ଦୁଇ ସାହି ଭିତରେ ବାଗ ହେଇଥାନ୍ତା ପାଣି, ସେ ଟାଙ୍କିରେ ସରିଲେ ପାଣି ତାଙ୍କେ ମିଳିବ ନା ଆମେ ମିଳିବୁ ନା? ଯେତେବେଳେ ଟାଙ୍କି ତିଆରି ହେଲା ବେଳକୁ ନାଇଁ ଆଜ୍ଞା, ତାଙ୍କେ ଆଖି ନ ଦୁଶିଲେ କଲେ ନାହିଁ, ଆଉ ସେଇଟା ଆମେ ତ ଆମେ ମଧ୍ୟ ସେଇଟା କେତେ ରିପୋର୍ଟ ଦେଇଛି ବ୍ଲକରେ, ତାପରେ ବଡ଼ ବଡ଼ ଲୋକ ଯାକ ଆଇଥିଲେ, ତାଙ୍କେ ଆଉ ସେମିତି କରିକିରି ଆମକୁ ବୁଝାଇଲେ ନା। ତଳ ପାଣିଟା କଣ୍ଟ୍ରୋଲ କରିକି ତଳ ଚାବିଟା କଣ୍ଟ୍ରୋଲ କଲେ ଉପରକୁ ପାଣି ଯାଉଛି, ସେଟା ସେ ଚାବିଟା କଣ୍ଟ୍ରୋଲ କରୁନଥିବେ, ଏଟା ଠିକ ଅଛି ମୁଁ ଦେଖି ଦଉଛି। ଫୁଟୁକୁଡ଼ାଟା ଯୋଉ କହୁଥିଲେ ତାର ସବୁ ଇଏ ହେଇଯାଇଛି ପାଣି, ହଁ ପାଣି ଯିବ, ଆମେ ଟେଷ୍ଟିଂ କରିଥିଲୁ, ତଳ ଚାବିଟା ବନ୍ଦ କଲେ ଉପରକୁ ପାଣି, ମୁଁ ଷ୍ଟାଫ ପଠେଇ ଦଉଛି ଚେକ୍ କରିଦେବେ, ଯେହେତୁ ଆଉ ଥରେ ଷ୍ଟାଫ ପଠେଇ ଦଉଛି ପାଣିଟା ମାନେ ପକେଇକି ବତେଇ ଦେବେ ସେ ପିଲାଟାକୁ। ଗାଁଟି ପାହାଡ଼ ଶିଖରରେ ଥିବା ବେଳେ ପାହାଡ଼ ତଳେ କେମିତି ପାଣି ଟାଙ୍କି ନିର୍ମାଣ କରାଗଲା ତାହା ଏବେ ବଡ଼ ପ୍ରଶ୍ନବାଚୀ।